ମାନବିକତା ଖସି ଯାଉଥିବାର ଘଟଣା ରାଜ୍ୟର ବିଭିନ୍ନ ସ୍ଥାନରେ ଘଟିଅଛି। ଏମିତି ଏକ ଘଟଣା ଅନୁଗୁଳ ଜିଲ୍ଲା କଣ ବ୍ଲକ ରେଙ୍ଗରି ମାର୍କେଟରେ ଥିବା ନଟ୍ରେସ ନାମକ ହୋଟେଲରେ ଘଟିଯାଇଛି। ଗତକାଲି ଜଣେ 75 ବର୍ଷିଆ ବୃଦ୍ଧାଙ୍କ ଚୁଟି ଧରି ଘୋଷାଡ଼ିବା ସହ ମାଡ଼ ମାରିବା ଘଟଣା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଦୀର୍ଘ 22 ଧରି ବୃଦ୍ଧା ଜଣଙ୍କ ହୋଟେଲରେ ବାସନ ମାଜି କାମ କରି ଆସୁଥିବା ଜଣାପଡ଼ିଛି। ସଉଦା ଆଣିବାକୁ ଯାଇ ଜିନିଷ ଭୁଲିଗଲେ ବୋଲି ବୃଦ୍ଧାଙ୍କ ଉପରେ ହୋଇଛି ଏଭଳି ଅମାନୁଷିକ ଅତ୍ୟାଚାର। ମାନସିକ ଭାରସାମ୍ୟ ହରାଇ ବସିଥିବା ଏହି ଅସହାୟ ବୃଦ୍ଧାଙ୍କୁ ଏଭଳି ନିର୍ଯାତନା ଦେଉଥିବା ମହିଳାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲର ଦାବି ଜୋର ଧରିଛି। ତାର ଭୁଲ ଆକ୍ଚୁଆଲି କଣ ଗୋଟେ ଜିନିଷ ଟିକେ ଆମର ଇଣ୍ଟିଗ୍ର ଟିକେ ମୁଣ୍ଡିଆ ମାରିଦେଲି। ଆଚ୍ଛା, ମୋର କିଛି ମାସ ମାସ ଚୋର କରିନି। ମାନେ ତାର ଗୋଟେ ଜିନିଷ ଭୁଲ କଲୁ ବୋଲି ତତେ ସବୁ ବାଡ଼େଇଲା, ବାଳ ଚୁଟି ଧରିକି ବାଡ଼େଇଲା ନା କଣ? ଯୋଉ କହନ୍ତି ବାଡ଼େଇଲା, ତତେ ଯୋଉ ବାଡ଼େଇଲା କଣ ପାଇଁ ବାଡ଼େଇଲା? ମାନେ ଯୋଉ ତାର କ୍ଷତି କଲି ବୋଲି ବାଡ଼େଇଲା ନା କଣ? ଭୁଲ ତ କିଛି କରୁନା? ନାଇଁ, କିଛି ଭୁଲ କରିନି। କଲା ପରେ ବା ଟିକେ କାଟିଦେଲୁ ନାଇଁ, ଏଇଟା ଟିକେ କାଟିଦେଲୁ ନାଇଁ, ସେଥିପାଇଁ ବାଡ଼େଇଲା। ମାନେ ଲୁଗା ଫୁଗା ବାଡ଼େଇକିରି ଖୋଲିକିରି ଛୋଡ଼େ ଛୋଡ଼େ ଆଜିରେ ମାରିଦ।